ମଦ୍ରାସାଗୁଡ଼ିକର ମହିମା ମଣ୍ଡନ କରୁଥିଲେ ସାମ୍ବାଦିକ। ଏନ୍ସିପିସିଆର୍ର ମୁଖ୍ୟ ପ୍ରିୟଙ୍କ ନେଲେ ତାଙ୍କର କ୍ଲାସ୍, କହିଲେ ଆଜି ମଧ୍ୟ ଦେଢ଼ କୋଟି ପିଲା ଔରଙ୍ଗଜେବ ଦ୍ୱାରା ତିଆରି ସିଲାବସ୍କୁ ପଢ଼ୁଛନ୍ତି। ନିଜକୁ ଜଣେ ସ୍ୱାଧୀନ ସାମ୍ବାଦିକ ବୋଲି କହୁଥିବା ରଣବିଜୟ ସିଂଙ୍କୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମଦ୍ରାସାଗୁଡ଼ିକର ମହିମା ମଣ୍ଡନ କରାଯିବାର ଦେଖାଯାଇଛି। ତେବେ ରାଷ୍ଟ୍ରୀୟ ଶିଶୁ ଅଧିକାର ସଂରକ୍ଷଣ କମିଶନ ବା ଏନ୍ସିପିସିଆର୍ର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଙ୍କ ଟ୍ୱିଟରରେ ହିଁ ତାଙ୍କର କ୍ଲାସ୍ ନେଇଥିବା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଆରମ୍ଭ ହେଲା ସାମ୍ବାଦିକ ରଣବିଜୟ ସିଂଙ୍କର ଏକ ଟ୍ୱିଟରରୁ, ଯେଉଁଥିରେ ସେ ମଦ୍ରାସାକୁ ଏକ ସାଧାରଣ ସ୍କୁଲ, ଏହା ବ୍ୟତୀତ କିଛି ନୁହେଁ ବୋଲି କହିଥିଲେ। ଦେଖନ୍ତୁ ଏହି ଟ୍ୱିଟ୍‌କୁ। ଏହି ଟ୍ୱିଟ୍‌ରେ ରଣବିଜୟ ଲେଖିଛନ୍ତି, ମଦ୍ରାସାର ଅର୍ଥ ହେଲା ବିଦ୍ୟାଳୟ, ପାଠଶାଳା। ମଦ୍ରାସାରେ ଇତିହାସ, ନାଗରିକ ବିଜ୍ଞାନ, ଗଣିତ, ବିଜ୍ଞାନ ଓ ଉର୍ଦ୍ଦୁ, ଇଂରାଜୀ ଓ ହିନ୍ଦୀ ପଢ଼ାଯାଇଥାଏ। ମଦ୍ରାସାରୁ ପଢ଼ି ପିଲାମାନେ ଆଇଏଏସ୍ ହୁଅନ୍ତି ଓ ଆଗକୁ ମଧ୍ୟ ହେବେ। ଆରବୀ ଶବ୍ଦ ଦେଖି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପଢ଼ନ୍ତୁ, ପଢ଼ାନ୍ତୁ ଓ ପଢ଼ିବାକୁ ଦିଅନ୍ତୁ। ସାମ୍ବାଦିକଙ୍କର ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ଦେଇ ଏନ୍ସିପିସିଆର୍ର ଚେୟାରମ୍ୟାନ୍ ପ୍ରିୟଙ୍କ ଲେଖିଲେ, ମଦ୍ରାସା ନାମରେ ପିଲାଙ୍କୁ ମୌଳିକ ତାଲିମରୁ ବଞ୍ଚିତ କରିବା ସେମାନଙ୍କର ଶିଶୁ ଅଧିକାରର ଉଲ୍ଲଂଘନ, ସମ୍ବିଧାନର ଅନୁଚ୍ଛେଦ 21A ର ଉଲ୍ଲଂଘନ ଓ ସେ ଯାହା କରୁଛନ୍ତି ତାହା ମିଥ୍ୟାର ମହିମା ମଣ୍ଡନ ଅଟେ। ଏହି ଟ୍ୱିଟ୍ ପରେ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିଯାଇଥିଲା। ପ୍ରିୟଙ୍କ ଟ୍ୱିଟର ଉତ୍ତର ଦେଇ ସାମ୍ବାଦିକ ଜଣକ ଲେଖିଲେ, ମଦ୍ରାସା ଉପରେ ଏନ୍ସିପିସିଆର୍ର ଚେୟାରମ୍ୟାନ୍‌ଙ୍କ ବକ୍ତବ୍ୟ, ତାଙ୍କର ଏହି ବକ୍ତବ୍ୟ ଆଧାରରେ ସରକାରମାନଙ୍କ ଉପରେ ମକଦ୍ଦମା ହେବା ଉଚିତ, କାରଣ ସରକାର ହିଁ ମଦ୍ରାସା ଚଳାଉଛନ୍ତି। ସୌକ ବହରାଇଚି କହିଯାଇଛନ୍ତି, ବର୍ବାଦ ଗୁଲିସ୍ତା କରନେ ବସ୍ ଏକ ହି ଉଲ୍ଲୁ କାଫି ଥା, ହର ସାଗ ପର ଉଲ୍ଲୁ ବୈଠେ ହେଁ, ଅଞ୍ଜାମେ ଗୁଲିସ୍ତା କ୍ୟା ହୋଗା। ରଣବିଜୟଙ୍କ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରିୟଙ୍କ କାନୁନଙ୍କୁ ସ୍ପଷ୍ଟ କରି ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ ଯେ ସରକାର ବିନା ମ୍ୟାପିଂ ବିଶିଷ୍ଟ ମଦ୍ରାସା ଚଳାଇନଥାନ୍ତି। ଦେଢ଼ କୋଟିରୁ ଅଧିକ ପିଲା ଏହି ମଦ୍ରାସାମାନଙ୍କରେ ରଖାଯାଇଥାଏ, ଯେଉଁମାନେ ଔରଙ୍ଗଜେବ ଦ୍ୱାରା ତିଆରି କରାଯାଇଥିବା ସିଲାବସ୍କୁ ମାନିଥାନ୍ତି। ଏହା ସରକାରୀ ରିପୋର୍ଟର ଲିଙ୍କ୍, ଆପଣ ସାମ୍ବାଦିକ ତେଣୁ ଅଧ୍ୟୟନ କରିନିଅନ୍ତୁ, ଯାହାଫଳରେ ତାର୍କିକ କଥାବାର୍ତ୍ତା କରିବେ ଓ ଟ୍ରକ୍ ପଛରେ ଲେଖାଯାଇଥିବା ସାୟରୀ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଏହା ସହିତ ପ୍ରିୟଙ୍କ ଏନ୍ସିପିସିଆର୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟର ଲିଙ୍କ୍ ମଧ୍ୟ ସେୟାର କରିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।